फ्रेंड्स गुड मॉर्निंग आपण समस्त भल थे फ्रेंड्स मुझे पनीपरिया आसी बाड़े कि पनीपरिया आसी आपको देखी बीन्स बुदा जाक ये आरंभ हम फुल फुटुची आए 2 मास गले 1 मास 15 दिन भितर हो बाहरिकी बर्तमान फुल फुटुची ये बीन्स बुदाटा केमती अच्छी ଶାଗ କେମିତି ବୁଟା କେମିତି ଅଛି ଏଇଟା ଆମର ମକା ଗଛ ଅଛି ସବୁ ପ୍ରକାର ଆଇଟମ୍ ଅଛି ମକା ଅଛି ଗଣ୍ଠିକୁ ବି ଅଛି ଆମର ମୂଲା ଅଛି ମୂଲା ଗଛ ଅଛି ଏଇଟା ମଧ୍ୟ ଗଣ୍ଠିକୁ ବି ଏବେ ହେଉଛି ଆରମ୍ଭ ହେଉଛି ଛୋଟିଆ ଛୋଟିଆ ଗଛ ହେଇଛି ଏଇଟା ଆମର ଅଛି ଫୁଲକୋବି ବୋଲିବେ ଏଇଟା ଫୁଲକୋବି ଏଠି ଥାଉଛି କେମିତି ଦେଖନ୍ତୁ ଗାଇସ୍ ଫୁଲକୋବି କରୁଛନ୍ତି ଏଇଟା କରୁଛନ୍ତି ଭାଜି ପାଇଁ ଭାଜି ପୁଣି ଛାଡ଼ିଛନ୍ତି ମଧ୍ୟରେ ଅଛି ଗଣ୍ଠିକୋବି ଇଆଡ଼େ ଅଛି ଆମର କଦଳୀ ଗଛ କହିବେ ଏଇଠି ଭାଜି କରିଥିଲେ ବିକିକି ସରିଲାଣି ଏଠି କରିଥିଲେ ଭାଜି ତଳେ ଅଛି ମଟର ଚଣା ଗଛ ଗାଇସ୍ ଦେଖନ୍ତୁ ମଟର ଚଣା ଗଛ ମଟର ଚଣାର ଗଛରେ ଫୁଲ ଫୁଟିଲାଣି ଦେଖନ୍ତୁ ଗାଇସ୍ ମଟର ଚଣା ଗଛରେ ଫୁଲ ଫୁଟିଲାଣି ଏବେ ଧରୁଛି ଫଳ ଏଠି ମୋତେ ଟିକେ ଭଲ ନାହିଁ ଗାଇସ୍ ସର୍ଦି ହେଇଛି ମୂଲା କେମିତି ଅଛି ସେଟା ଘାଟି ଅଛି ମୂଲା ଶାଗଟା ମୂଲା ଅଛି ଆଉ 8 ଦିନ ହେଲେ ହେଇଯିବ 8 ଦିନ ଗଲେ ହେଇଯିବ ଏଇଟା ମୂଲା ଇଆଡ଼େ ଭାଜି ବଞ୍ଚୁଛନ୍ତି ଭାଜି ସହିତ ଅଛି ଆମର ଟମାଟୋ ବୁଟା ଭାଜି ଏଇଟା ଅଛି ଟମାଟୋର ଗଛ କହିବେ
ମୂଲା କେମିତି ଅଛି।